ଲତା କିଚେନ୍ ତରଫରୁ ସମସ୍ତଙ୍କୁ ରଜର ଶୁଭେଚ୍ଛା। ଚାଲନ୍ତୁ ଆମେ ବିନା ଜନ୍ତିକିରି ପୋଡ଼ପିଠା କରିବା। ପୋଡ଼ପିଠା କରିବା ପାଇଁ ରାତିରୁ ମୁଁ 1 କପ୍ ଚାଉଳ ଭିଜେଇ ଦେଇଥିଲି, ଆଉ ତାପରେ ତାକୁ ଆମେ ଛାଣିକି ଜାର୍ରେ ନବା। ଆଉ ଗୋଟେ ନଡ଼ିଆକୁ ଏଠି ଫାଳ କରିଦେଇଛି, ଗୋଟେ ଫାଳ କୋରି ନେଇଛି। କୋରା ନଡ଼ିଆକୁ ଆମେ ଚାଉଳ ସହିତ ବାଟି ନେବା। ଏଠି ଭଲ ବାସ୍ନା ପାଇଁ 2ଟି ଗୁଜୁରାତି ଦେବା, ଅଧା ଚାମଚ ପାନମଧୁରୀ ଦେବା, ଆଉ ଅଧ କପ୍ କ୍ଷୀରରେ ତାକୁ ଭଲସେ ପେଷ୍ଟ କରିନେବା। ଏବେ ଦେଖନ୍ତୁ ମୋର ଏଠି ଭଲସେ ପେଷ୍ଟ ହେଇଯାଇଛି। ବେଟରକୁ ଗୋଟେ ଜାଗାରେ କାଢ଼ି ନେବା। ଏଇଠି ମୁଁ ଅଧ କପ୍ ଗୁଡ଼କୁ ଲିକ୍ୱିଡ଼ ପ୍ରସ୍ତୁତ କରିଦେଇଛି, ଯେହେତୁ ମୋର ଗୁଡ଼ଟି ମୁଣ୍ଡା ଥିଲା। ଏବେ ତାକୁ ଛାଣି ନେବା। ଏବେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଘିଅ ଟିକେ ଦେଇକି ଭାଜି ନେବା। ଏବେ ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲେ ସେଥିରେ ଲୁଣ ଦେବା, 1 ପିଞ୍ଚ ଖାଇବା ସୋଢ଼ା ଦେବା, ଗୋଲମରିଚ ଗୁଣ୍ଡ 1 ଚାମଚ ଦେବା, ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏବେ ଆମେ ତାକୁ ଭଲସେ ଗୋଳେଇ ନେବା। ଯେହେତୁ ଏଠି ସୋଡ଼ା ଦିଆହେଇଛି, ବେଶୀ ସମୟ ବାହାରେ ରଖିବେନି, ଭଲସେ ଗୋଳେଇ ନେବେ। ଏବେ ଆମେ କଢ଼େଇ ବସେଇକି ସେଥିରେ 1 ଚାମଚ ଘିଅ ଦେବା। ଏଠି ଆପଣ ଚାହିଁଲେ କଦଳୀ ପତ୍ର ଦେଇପାରିବେ, ମୋ ପାଖରେ କଦଳୀ ପତ୍ର ନାହିଁ, ମୁଁ ଯେ ସେଥିପାଇଁ ଡାଇରେକ୍ଟ ବନଉଛି। ଏବେ ପ୍ରସ୍ତୁତ ରଖିଥିବା ବ୍ୟାଟରକୁ ଦେଇଦେବା। ଏଇଠି ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ଆମେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ସ୍ଲୋ ଫ୍ଲେମ୍ରେ ରଖିବା ଆଉ ଘୋଡ଼େଇ ନେବା। ଦେଖନ୍ତୁ 20 ମିନିଟ୍ ପରେ ମୋର ପିଠାଟି ପ୍ରସ୍ତୁତ ହେଇଯାଇଛି। ମଝିରେ ବି ମୁଁ ଚେକ୍ କରିଥିଲି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗୋଟେ ଜାଗାରେ କାଢ଼ି ନେବା। ଏବେ ଆମେ ତାକୁ ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ ପିଠାଟି ମୋର କେତେ ସଫ୍ଟ ହେଇଛି। ଏବେ ଛୋଟ ଛୋଟ କରି କାଟିକି ଆମେ ତାକୁ ସର୍ଭ କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ। Thank you.